ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର ପ୍ରକୃତିର ମହାପ୍ରଳୟ ଚୀନରେ ତାଣ୍ଡବ ରଚୁଛି ବାତ୍ୟା ୟାଗି ପ୍ରଥମେ ଫିଲିପାଇନ୍ସରେ ବିପର୍ଯ୍ୟୟ ଘଟାଇବା ପରେ ଚୀନ ପାଇଁ ଆଣିଛି ବିପଦ ଶତାବ୍ଦୀର ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଚୀନ ଭାରତ ପ୍ରଶାନ୍ତ ମହାସାଗରରୁ ସୃଷ୍ଟି ବାତ୍ୟା ୟାଗି ଚୀନର ଚିନ୍ତା ବଢ଼ାଇ ଦେଇଛି ଫଳରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ ରହିଛି ରେଳ ସଡ଼କ ଏବଂ ବିମାନ ସେବା ବନ୍ଦ କରାଯାଇଛି ଚୀନର ସୁପର ଟାଇଫୁନ୍ ୟାଗି ଭାରତ ଉପରେ ପକାଇପାରେ ପ୍ରଭାବ ବିଶେଷ କରି କର୍ଣ୍ଣାଟକ କେରଳ ଗୁଜରାଟ ମହାରାଷ୍ଟ୍ର ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ ଆସନ୍ତା ସପ୍ତାହରେ ପ୍ରବଳ ବର୍ଷା ହେବାର ସମ୍ଭାବନା ସେପଟେ ୟାଗି ସହିତ ଅନ୍ୟ ସାଇକ୍ଲୋନିକ୍ ଝଡ଼ ବିପର୍ଯ୍ୟୟ ଘଟାଇବାକୁ ପ୍ରସ୍ତୁତ ସାଇକ୍ଲୋନ୍ ଆସାନା ଆରବ ସାଗରରେ ପହଞ୍ଚି ପାକିସ୍ତାନ ଆଡ଼କୁ ଗତି କରୁଥିବା ବେଳେ ସବୁଠାରୁ ଶକ୍ତିଶାଳୀ ଝଡ଼ ସାନ୍ସାନ୍ ଜାପାନରେ ଧ୍ୱଂସଲୀଳା ଚଳାଇଛି ମୁଁ ତାପସ ଆଜିର ଲିଡ୍ ଷ୍ଟୋରୀ ରହିଛି ପ୍ରକୃତିର ତାଣ୍ଡବ ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ ମଣିପୁର ପୁଣି ଅଶାନ୍ତ ଜିରିବାମ୍ ଜିଲ୍ଲାରେ 5 ମୃତ ଇମ୍ଫାଲରେ ମଣିପୁର ରାଇଫଲ୍ସ ମୁଖ୍ୟାଳୟ ଉପରେ ଆକ୍ରମଣ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 5ରୁ ଅଧିକ ଆହତ ଶୁକ୍ରବାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ଉପରେ ହୋଇଥିଲା ହମଲା ପଡ଼ୋଶୀ ପାକିସ୍ତାନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିସ୍ଫୋରକ ମନ୍ତବ୍ୟ କହିଲେ ଯେପର୍ଯ୍ୟନ୍ତ ଶାନ୍ତି ନାହିଁ ସେ ପର୍ଯ୍ୟନ୍ତ କୌଣସି ଆଲୋଚନା ନାହିଁ ଜାମ୍ମୁ କାଶ୍ମୀର ନିର୍ବାଚନୀ ରାଲିରୁ ଅମିତ ଶାହାଙ୍କ ରଣହୁଙ୍କାର ଫିଲିପାଇନ୍ସ ଚୀନ ପରେ ଭିଏତନାମ ଦଶନ୍ଧିର ବଡ଼ ଟାଇଫୁନ୍ ୟାଗିର ତାଣ୍ଡବ ଚାରିଆଡ଼େ ହାହାକାର 10 ଲକ୍ଷଙ୍କୁ ସ୍ଥାନାନ୍ତର କଲେ ଜିନପିଙ୍ଗ ସରକାର ସେପଟେ ବାତ୍ୟାର ପ୍ରଭାବରେ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ମାତିଲେଣି ଗଧିଆ ଉତ୍ତରପ୍ରଦେଶ ପରେ ମଧ୍ୟପ୍ରଦେଶରେ ମଣିଷଖିଆ ଗଧିଆ ଆତଙ୍କ ଶୋଇଥିବା ବେଳେ ପରିବାରର 5 ସଦସ୍ୟଙ୍କୁ କଲା ଲହୁଲୁହାଣ ହସ୍ପିଟାଲରେ ଆହତ ଗାଁରେ ତଦନ୍ତ କରୁଛି ବନ ବିଭାଗ କୋଲକାତା ଦୁଷ୍କର୍ମ ହତ୍ୟା ମାମଲା ସିବିଆଇର ଚିନ୍ତା ବଢ଼ାଇଲା ମୁଖ୍ୟ ଅଭିଯୁକ୍ତର ଜବାବ ସାଇକୋଲୋଜିକାଲ ଟେଷ୍ଟରେ ମାନିଥିଲା ପଲିଗ୍ରାଫ ଟେଷ୍ଟରେ ମନା କଲା ସଞ୍ଜୟ ରାୟ କହିଲା ଶବ ଦେଖି ଦୌଡ଼ି ପଳାଇଥିଲି ମହାକାଶଚାରୀଙ୍କ ବିନା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ପୃଥିବୀକୁ ଫେରିଆସିଲା ବୋଇଙ୍ଗର ଷ୍ଟାରଲାଇନର ନ୍ୟୁ ମେକ୍ସିକୋ ମରୁଭୂମିରେ ହେଲା ସୁରକ୍ଷିତ ଅବତରଣ ଆଇଏସ୍ଏସ୍ରେ ଫସି ରହିଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ସାବଧାନ ମାତିଛନ୍ତି ଗଧିଆ ଉତ୍ତରପ୍ରଦେଶର ବହରାଇଚ ପରେ ଏବେ ମଧ୍ୟପ୍ରଦେଶରେ ଗଧିଆ ଆତଙ୍କ ବାହାରେ ଶୋଇଥିବା ବେଳେ ଗୋଟିଏ ପରିବାରରୁ 5 ଜଣଙ୍କୁ ଝୁଣି ପକାଇଛି ଗଧିଆ ଗାଁ ଲୋକେ ପହଞ୍ଚି ଗଧିଆକୁ ପିଟି ପିଟି ମାରିଦେଇଥିବା କୁହାଯାଉଛି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବନ ବିଭାଗ ଘଟଣାର ତଦନ୍ତ କରୁଛି ଉତ୍ତରପ୍ରଦେଶର ବହରାଇଚ ପରେ ଏବେ ମଧ୍ୟପ୍ରଦେଶରେ ଗଧିଆ ଆତଙ୍କ ଖେଳାଇଛି ମଧ୍ୟପ୍ରଦେଶର ଖଣ୍ଡୁଆରେ ଗୋଟିଏ ପରିବାରର 5 ଜଣଙ୍କୁ ଏକ ଗଧିଆ ଲହୁଲୁହାଣ କରିଦେଇଛି ଗତରାତିରେ ଏକ ପରିବାରର 5 ସଦସ୍ୟ ଘର ବାହାରେ ଶୋଇଥିଲେ ଏହି ସମୟରେ ଏକ ଗଧିଆ ପହଞ୍ଚି ସେମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା ଗଧିଆ ଆକ୍ରମଣରେ କାହା ମୁଣ୍ଡ ତ କାହା ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି କିଛି ସମୟ ମଧ୍ୟରେ ସେଠାରେ ଗାଁ ଲୋକେ ପହଞ୍ଚି ଗଧିଆଟିକୁ ପିଟି ପିଟି ମାରିଦେଇଥିବା କୁହାଯାଉଛି ସେପଟେ ଆହତଙ୍କୁ ଗ୍ରାମବାସୀ ତୁରନ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ ଖବର ପାଇ ବନ ବିଭାଗ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି ମାଲଗାଁ ପାଖରେ ଘଞ୍ଚ ଜଙ୍ଗଲ ଥିବାରୁ ସେଠାରୁ ବେଳେବେଳେ ପଶୁମାନେ ଶିକାର ଉଦ୍ଦେଶ୍ୟରେ ଗାଁକୁ ପଶି ଆସନ୍ତି ବୋଲି ଅଧିକାରୀ କହିଛନ୍ତି ଏହି ଘଟଣା ପରେ ମାଲଗାଁ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି ମଧ୍ୟପ୍ରଦେଶର ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶର ବହରାଇଚରେ ଗଧିଆ ଆତଙ୍କ ଗତ 2 ମାସ ହେଲା ଗଧିଆ ଆକ୍ରମଣରେ 10ରୁ ଅଧିକ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି ଏଭଳି ଘଟଣାକୁ ରାଜ୍ୟ ସରକାର ବନ୍ୟଜନ୍ତୁ ବିପର୍ଯ୍ୟୟ ଘୋଷଣା କରିଥିବା ବେଳେ 10 ଜଣ ଅଭିଜ୍ଞ ସୁଟରଙ୍କୁ ଗଧିଆ ଧରିବା ଲାଗି ମୁତୟନ କରିଛନ୍ତି ପୁଣି ମଣିପୁର ଅଶାନ୍ତ ମଣିପୁରର ଜିରିବାମ୍ ଜିଲ୍ଲାରେ ପୁଣି ହିଂସା କୁକି ଏବଂ ମୈତେଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗୁଳି ବିନିମୟ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଘରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ 3 ମେ 2023 ଆରମ୍ଭ ହୋଇଥିବା ଏହି ହିଂସା କେତେବେଳେ ଥମୁଛି ତ ପୁଣି କେତେବେଳେ ଉଗ୍ର ରୂପ ଧାରଣ କରୁଛି ଆଜି ପୁଣି ଥରେ ମଣିପୁରରେ ହିଂସା ଦେଖିବାକୁ ମିଳିଛି ଜିରିବାମ୍ ପୁଲିସ ଷ୍ଟେସନଠାରୁ ପ୍ରାୟ 7 କିଲୋମିଟର ଦୂରରେ ଥିବା ଜିରିବାମ୍ ଜିଲ୍ଲାର ନଙ୍ଗସେକିରେ ଏହି ଆକ୍ରମଣ ହୋଇଛି ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି ଏହା ପୂର୍ବରୁ ଶୁକ୍ରବାର ରାତିରେ ସନ୍ଦିଗ୍ଧ ଉଗ୍ରବାଦୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ମୈରେମ୍ କୁଇରେଙ୍ଗେଙ୍କ ଘର ଉପରକୁ ରକେଟ୍ ହମଲା ହୋଇଥିଲା ଫଳରେ ତାଙ୍କ ଘରର ଛାତ ଉପରେ ଯାଇ ରକେଟ୍ ପଡ଼ିଥିଲା ଏଥିରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା ସେହିପରି 5ରୁ 6 ଜଣ ଆହତ ମଧ୍ୟ ହୋଇଥିଲେ ପୂର୍ବରୁ ଗତ 3 ତାରିଖରେ ଇମ୍ଫାଲ ୱେଷ୍ଟ ଜିଲ୍ଲାର ସେଜମ୍ ଚିରାଙ୍ଗ ଗ୍ରାମରେ ଉଗ୍ରବାଦୀମାନେ ଡ୍ରୋନ୍ ଆକ୍ରମଣ କରିଥିଲେ ଏଥିରେ ଜଣେ ମହିଳାଙ୍କ ସମେତ 3 ଜଣ ଆହତ ହୋଇଥିଲେ ସେପ୍ଟେମ୍ବର 1ରେ ଏହି ଜିଲ୍ଲାର କୋର୍ନୁକ୍ ଗାଁରେ ମଧ୍ୟ ଏକ ଡ୍ରୋନ୍ ଆକ୍ରମଣ କରାଯାଇଥିଲା ତେବେ ମେ 3, 2023 ଆରମ୍ଭ ହୋଇଥିଲା ମଣିପୁର ହିଂସା ଏଥିରେ 200ରୁ ଅଧିକ ଜୀବନ ଯାଇଥିବା ବେଳେ 60,000 ଲୋକେ ବିସ୍ଥାପିତ ହୋଇଛନ୍ତି ତଥାପି ଥମିନି ବିବାଦ ମଝିରେ ମଝିରେ ମଣିପୁରରେ ହିଂସା ଦେଖିବାକୁ ମିଳୁଛି
ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର। ଦଶନ୍ଧିର ବଡ଼ ବାତ୍ୟା, ଚୀନ ପାଇଁ କାଳ ସାଜିଛି ସୁପର ଟାଇଫୁନ୍ ୟାଗି। 10 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଥିବା ବେଳେ ସ୍କୁଲ, କଲେଜ, ରାସ୍ତାଘାଟ ସବୁ ବନ୍ଦ। ସେପଟେ ୟାଗିର ପ୍ରଭାବରେ ଭାରତର ବିଭିନ୍ନ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, ୟାଗି ଭଳି ଆଉ କିଛି ବାତ୍ୟା ତାଣ୍ଡବ ପାଇଁ ପ୍ରସ୍ତୁତ। ଭାରତ ପ୍ରଶାନ୍ତ ମହାସାଗରରୁ ସୃଷ୍ଟି ଏହି ସାଇକ୍ଲୋନିକ୍ ଝଡ଼ ଚୀନର ଦକ୍ଷିଣ ଉପକୂଳରେ ପହଞ୍ଚିଛି। ଝଡ଼ ଯୋଗୁଁ ଘଣ୍ଟା ପ୍ରତି ପ୍ରାୟ 350 କିଲୋମିଟର ବେଗରେ ପବନ ବୋହୁଛି। ଚୀନ ରେଡ୍ ଆଲର୍ଟ ଅଛି ଏବଂ ସରକାର ହେନାନ ପ୍ରଦେଶକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 10 ଲକ୍ଷ ଲୋକଙ୍କୁ ପ୍ରଦେଶରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଟାଇଫୁନ୍ ୟାଗି ହେନାନର ୱାଙ୍ଗାଜ ସହରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ପ୍ରବଳ ବେଗରେ ବୋହୁଥିବା ପବନ ତାଣ୍ଡବ ରଚିଛି। ବର୍ତ୍ତମାନ ହେନାନ ପ୍ରଦେଶରେ ଜନସାଧାରଣଙ୍କ ସ୍ୱାଭାବିକ ଜୀବନ ଠପ୍ ହୋଇଯାଇଛି। ବିଦ୍ୟାଳୟ ଓ କଲେଜଗୁଡ଼ିକ ବନ୍ଦ ରହିଛି। ରେଳ, ସଡ଼କ ଏବଂ ବିମାନ ସେବା ବନ୍ଦ କରାଯାଇଛି। ଚୀନର ଅଫିସିଆଲ ନ୍ୟୁଜ୍ ଏଜେନ୍ସି ଜିନୁହାର ରିପୋର୍ଟ ଅନୁଯାୟୀ ଏହି ଝଡ଼ର ବେଗ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ହେନାନ ଏବଂ ଗୁଆଙ୍ଗଡୁଙ୍ଗ ପ୍ରଦେଶ ଦେଇ ବେଇବୁ ଗଲ୍ଫ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଜ୍ଞାନୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଚୀନର ସୁପର ଟାଇଫୁନ୍ ୟାଗି ଭାରତ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ସାଇକ୍ଲୋନ୍ ଆସାନା ଆରବ ସାଗରରେ ପହଞ୍ଚି ପାକିସ୍ତାନ ଆଡ଼କୁ ଗତି କରିବା ପରେ ଏକ ଭୟଙ୍କର ରୂପ ନେଇଛି। ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ଝଡ଼ ସାନ୍ସାନ୍ ମଧ୍ୟ ଜାପାନରେ ଧ୍ୱଂସର ଲୀଳା ରଚିଛି। ଟାଇଫୁନ୍ ୟାଗିକୁ 10 ବର୍ଷ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ବୋଲି କୁହାଯାଉଛି। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ, ସିବିଆଇର ଚିନ୍ତା ବଢ଼ାଇ ଦେଇଛି ପଲିଗ୍ରାଫ ଟେଷ୍ଟରେ ଅଭିଯୁକ୍ତ ସଞ୍ଜୟ ରୟର ଜବାବ। ହତ୍ୟା କରିନାହିଁ, ଫସାଇ ଦିଆଯାଇଛି, ଶବ ଦେଖି ଦୌଡ଼ି ପଳାଇଥିଲି ବୋଲି କହିଛି ସଞ୍ଜୟ। ସେପଟେ କୋଲକାତା ପୋଲିସ ସଞ୍ଜୟକୁ ଗିରଫ କରି ସିବିଆଇକୁ ଦେଇଥିଲା, ହେଲେ ସିବିଆଇ ଏବେ ସୁଦ୍ଧା ମାମଲାରେ ଆଉ କାହାକୁ ଗିରଫ କରିପାରିନାହିଁ। ଆର୍ଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟକୁ ନେଇ ଚର୍ଚ୍ଚା। ସାଇକୋଲୋଜିକାଲ ଟେଷ୍ଟରେ ଦୋଷ ମାନିଥିବା ସଞ୍ଜୟ ପଲିଗ୍ରାଫ ଟେଷ୍ଟରେ ମନା କରିଦେଇଛି। ଟେଷ୍ଟ ସମୟରେ ସଞ୍ଜୟ ରାୟ କହିଛି ଯେ ମୋତେ ଫସାଇ ଦିଆଯାଇଛି, ମୁଁ ହତ୍ୟା କରିନାହିଁ, ମୋ ମୃତଦେହ ଦେଖିବା ପରେ ଦୌଡ଼ି ପଳାଇଥିଲି। ସେପଟେ ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ସଞ୍ଜୟ ରାୟ ବ୍ୟତୀତ ଦ୍ୱିତୀୟ ବ୍ୟକ୍ତିଙ୍କୁ ଗିରଫ କରିପାରିନାହିଁ। ଘଟଣା ପରଦିନ କୋଲକାତା ପୋଲିସ ହିଁ ସଞ୍ଜୟ ରାୟକୁ ଗିରଫ କରିଥିଲା। ତଦନ୍ତ ଦାୟିତ୍ୱ ନେବା ପାଖରୁ ସିବିଆଇ ସଞ୍ଜୟ ରାୟକୁ ପଚରାଉଚରା କରୁଛି। ଅଗଷ୍ଟ 25ରେ କୋଲକାତା ପ୍ରେସିଡେନ୍ସି ଜେଲ୍ରେ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରାଇଥିଲା ସିବିଆଇ। ଏହି ସମୟରେ ତାକୁ ମୋଟ 10ଟି ପ୍ରଶ୍ନ ପଚରା ଯାଇଥିଲା। ସେମିନାର ହଲ୍ରେ ହତ୍ୟା କରିବା ପରେ ତୁମେ କ'ଣ କଲ ବୋଲି ପ୍ରଶ୍ନରେ ସଞ୍ଜୟ ରାୟ କହିଛି ଯେ ମୁଁ ହତ୍ୟା କରିନାହିଁ, ମୁଁ ଶବ ଦେଖିବା ପରେ ସେମିନାର ହଲ୍ରୁ ବାହାରକୁ ଦୌଡ଼ି ପଳାଇଥିଲି। ତେବେ ପଲିଗ୍ରାଫ ଟେଷ୍ଟରେ ଦୁଷ୍କର୍ମ ହତ୍ୟା ମାମଲାରେ ନିଜର ସମ୍ପୃକ୍ତିକୁ ସିଧାସଳଖ ଖାରଜ କରିଦେଇଛି ସଞ୍ଜୟ ରାୟ। ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ଅଡ଼ୁଆ ବଢ଼ିଲା। 3 ମାସ ପରେ 2 ମହାକାଶଚାରୀଙ୍କୁ ଛାଡ଼ି ଏକାକୀ ପୃଥିବୀପୃଷ୍ଠକୁ ଫେରିଆସିଛି ବୋଇଂର ଷ୍ଟାରଲାଇନର। ଶନିବାର ଷ୍ଟାରଲାଇନର ନ୍ୟୁ ମେକ୍ସିକୋର ହ୍ୱାଇଟ୍ ସ୍ୟାଣ୍ଡ ହାର୍ବରରେ ସୁରକ୍ଷିତ ଅବତରଣ କରିଛି। 3ଟି ବଡ଼ ପାରାଚ୍ୟୁଟ୍ ଏବଂ ଏୟାରବ୍ୟାଗ୍ ସାହାଯ୍ୟରେ ଲ୍ୟାଣ୍ଡ କରିଛି ଷ୍ଟାରଲାଇନର। ଏନେଇ ସୂଚନା ଦେଇଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ନାସା ଅନୁସାରେ ସ୍ପେସ୍ କ୍ରାଫ୍ଟ ଭାରତୀୟ ସମୟ ଅନୁସାରେ ଭୋର 3:30ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିଲା। ପୃଥିବୀପୃଷ୍ଠରେ ପହଞ୍ଚିବାକୁ ଏହାକୁ ପ୍ରାୟ 6 ଘଣ୍ଟା ସମୟ ଲାଗିଥିଲା। ଷ୍ଟାରଲାଇନ୍ ସକାଳ 9:15ରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ସେତେବେଳେ ଏହାର ବେଗ ଘଣ୍ଟା ପ୍ରତି 2735 କିଲୋମିଟର ଥିଲା। ସକାଳ 9:31ରେ ଏହା ଆମେରିକାର ନ୍ୟୁ ମେକ୍ସିକୋର ହ୍ୱାଇଟ୍ ସ୍ୟାଣ୍ଡ ହାର୍ବର ମରୁଭୂମିରେ ଲ୍ୟାଣ୍ଡ କରିଥିଲା। ବୋଇଂ କମ୍ପାନୀ ନାସା ଲାଗି ଏହି ସ୍ପେସ୍ କ୍ରାଫ୍ଟ ତିଆରି କରିଥିଲା। ଜୁନ୍ 5ରେ ଏହା ସାହାଯ୍ୟରେ ସୁନିତା ଏବଂ ବୁଚ୍ଙ୍କୁ ISSକୁ ପଠାଯାଇଥିଲା। ଏହା ମିଶନ କେବଳ 8 ଦିନ ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ସୁରକ୍ଷିତ ଫେରିବା ଲାଗି ଏହି ସ୍ପେସ୍ କ୍ରାଫ୍ଟକୁ ନେଇ ଆଶଙ୍କା ବୃଦ୍ଧି ପାଇଥିଲା। ତେଣୁ ବୋଇଂ ନୁହେଁ ବରଂ ସ୍ପେସ୍ ଏକ୍ସର ସ୍ପେସ୍ କ୍ରାଫ୍ଟରେ ମହାକାଶଚାରୀଙ୍କୁ ଫେରାଇ ଆଣିବା ଲାଗି ଯୋଜନା କରିଥିଲା ନାସା। ଆଉ ଏବେ ସୁନିତା ଏବଂ ବୁଚ୍ଙ୍କୁ ISSରେ ଛାଡ଼ି ବୋଇଂର ଷ୍ଟାରଲାଇନର ପୃଥିବୀ ପୃଷ୍ଠକୁ ଫେରିଆସିଛି। ଦେଶ ଦୁନିଆରେ ସମୟ ସରିଛି, ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।